ମୁଁ ଡାକ୍ତର ସୀମାଞ୍ଚଳ ମହାପାତ୍ର ନ୍ୟୁରୋ ସର୍ଜନ। ମୁଁ BSKରେ ସବୁବେଳେ ଅପରେସନ୍ କରେ ଫ୍ରି ଅଫ୍ କଷ୍ଟରେ। ସେଥିରୁ ଦୁଇଟି ପେସେଣ୍ଟ ବର୍ତ୍ତମାନ ମୋ ପାଖରେ ଅଛନ୍ତି, ଯେଉଁମାନେ ଭାରି ସିରିୟସ୍ ଥିଲେ। ତାଙ୍କ ନାଁ ହେଲା ବାପୁନି ସାମଲ, କେଉଁଝର ଜିଲ୍ଲାର ଅଛନ୍ତି। ତାଙ୍କର ବ୍ରେନ୍ ହାମରେଜ୍ ହୋଇଥିଲା, ଭାରି କ୍ରିଟିକାଲ ଅବସ୍ଥାରେ ତାଙ୍କର ଅପରେସନ୍ କଲୁ ଆମେ। ବର୍ତ୍ତମାନ ପେସେଣ୍ଟଟି ଭଲ ଅଛି, ସ୍ୱାସ୍ଥ୍ୟ ତାଙ୍କର ବହୁତ ଭଲ ଉନ୍ନତି କରୁଛି ଏବଂ ପୁରା ଫ୍ରିରେ ଆମେ BSK ଅଣ୍ଡରରେ ଆମେ କରୁଛୁ। ସେପରି ସୁକାନ୍ତି ପ୍ରଧାନ ପୁରୀ ଜିଲ୍ଲାର ବ୍ରେନ୍ ହାମରେଜ୍ ହୋଇଥିଲା, ତାଙ୍କର ଦୁଇଥର ବ୍ରେନ୍ ଅପରେସନ୍ ହେଲା। ବର୍ତ୍ତମାନ ପେସେଣ୍ଟ ସ୍ୱାସ୍ଥ୍ୟ ତାଙ୍କର ଠିକ୍ ଅଛି, ସମ୍ପୂର୍ଣ୍ଣ ମାଗଣାରେ ଆମେ ଚିକିତ୍ସା କଲୁ। ବର୍ତ୍ତମାନ ପେସେଣ୍ଟ ଡିସଚାର୍ଜ ହେବ ବହୁତ ଭଲ। ନମସ୍କାର, ଆମେ ପୁରୀ ସାତପଡ଼ାରୁ ଆସିଛୁ। ଆଉ ଆମ ମାଆଙ୍କର ଆମେ ବାଇକ୍ରେ ଯାଉଥିଲୁ, ମାଆଙ୍କର ଆକ୍ସିଡ଼େଣ୍ଟ ହୋଇଗଲା। ଆମେ ଆମ ପୁରୀ ହସ୍ପିଟାଲ ନେଇଥିଲୁ, ପୁରୀ ହସ୍ପିଟାଲ ଆମକୁ ଏଠିକି ପଠାଇଲେ, ରେଫର କଲେ। ଆମେ ଏଠିକି ଆଣିଲା ପରେ ଆମକୁ ଏମର୍ଜେନ୍ସିରୁ ନେଇକି ICUରେ ରଖିକି ଆମର ଫାଷ୍ଟ ଅପରେସନ୍ ହୋଇଯାଇଛି, ସେକେଣ୍ଡ ଅପରେସନ୍ ବି ସକ୍ସେସଫୁଲ୍ କଲେ। ସୀମାଞ୍ଚଳ ସାର୍ଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି, ଆମ ପାଇଁ ସେ ଭଗବାନ ଭଳିଆ। ଆମେ ରିକ୍ୱେଷ୍ଟ ରଖିକି ଆମ ମାଆକୁ ଦୁଇଥର ଅପରେସନ୍ ସକ୍ସେସଫୁଲ୍ କରିଛନ୍ତି, ସିଏ ଆମ ପାଇଁ ସେ ଭଗବାନ ଭଳିଆ। କାର୍ଡ଼ ମାଧ୍ୟମରେ ଆମେ ଦିଦି କାର୍ଡ଼ ମାଧ୍ୟମରେ ଆମେ ବହୁତ ସହଜ ପାଇଛୁ, 5 ଲକ୍ଷ ଭଳିଆ ଆମର ଖର୍ଚ୍ଚ ହେଲାଣି। ବି ଆମକୁ ଫୋନ୍ ଆସିଥିଲା କାର୍ଡ଼ ମାଧ୍ୟମରୁ, ଆଉ ଅଧିକ ବି ଆମକୁ ସାହାଯ୍ୟ କରିବେ ବୋଲି ସେ କହିଛନ୍ତି। ଆଉ ଦିଦିମାନେ ବି ସବୁ ବହୁତ ଆମର କେୟାର ନେଇଛନ୍ତି, ଆମେ କାର୍ଡ଼ ଦ୍ୱାରା ବହୁତ ଆମେ ସଫଳ ପାଇଛୁ। ନବୀନ ସରକାରଙ୍କୁ ହଉ କି ଆମ ସାର୍ଙ୍କୁ, ଆମ ହାଇଟେକ୍ ହସ୍ପିଟାଲ ସମସ୍ତ ଆମର କର୍ମକର୍ତ୍ତାମାନଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଆଉ କୃତଜ୍ଞତା। ଆମ ମାଆର ଜୀବନ ନୂଆ ଜୀବନ ଫେରି ପାଇଥିବାରୁ ଆମେ ବି ଆଶା କରୁନଥିଲୁ ଆମ ମାଆ ବି ଫେରିବ ବୋଲି। ଡକ୍ଟର ବି ମନା କରିଥିଲେ, କହିଲେ 80% ଯଦି ମେଡ଼ିସିନ ଉପରେ ଅଛି ଅପରେସନ 100%, ତାହେଲେ ତୁମେ ଯେଉଁଟା ଚୁଜ୍ କର ସେଇଟା। ଆମେ ତା'ପରେ ଅପରେସନ୍ କଲା ପରେ ଆମ ସକ୍ସେସ୍ ହେଇଛୁ। ସୀମାଞ୍ଚଳ ସାର୍ ଆମ ପାଇଁ ବହୁତ ଭଗବାନ, ଭଗବାନ ପଡ଼ିଆସି ଆମ ପାଇଁ। ଫୋନ୍ କରୁ, ଆମର ଅର୍ଜେଣ୍ଟ କଲ୍ ଥାଏ, ସେ ଉଠାନ୍ତି, ସବୁ ରେସ୍ପଣ୍ଡ କରିକି ଆମକୁ କେମିତି ମେଡ଼ିସିନ କ'ଣ ହେବ ସବୁ ଆଡ଼ଭାଇସ୍ କରନ୍ତି। ତା'ପରେ ଦିଦିମାନଙ୍କ ଏଠି ବି ଯାହା କହିଲେ ଯେ ସବୁ ନେଇକି ଦାୟିତ୍ୱ ନେଇକି ସବୁ କରନ୍ତି, ରାତିରେ ହଉ କି ଦିନରେ ହଉ ସବୁବେଳେ ଯାହା ସବୁ ସେବା ସବୁ କରନ୍ତି ସମସ୍ତଙ୍କର, ସେଥିପାଇଁ ଅଶେଷ। ମାଆଙ୍କର ଟ୍ୟୁମର ଅପରେସନ୍ ହେଇଥିଲେ, ତା'ପରେ ହଠାତ୍ ବ୍ରେନ୍ ଟିକେ BP ହାଇ ଥିଲା ଯୋଗୁଁ ବ୍ରେନ୍ ଷ୍ଟ୍ରୋକ୍ ହେଲା, ତା'ପରେ ବ୍ରେନ୍ ଷ୍ଟ୍ରୋକ୍ ହେଲା। ତା'ପରେ ସୀମାଞ୍ଚଳ ସାର୍ ଅପରେସନ୍ କଲେ, ଅପରେସନ୍ ଠିକ୍ଠାକ୍ ସକ୍ସେସଫୁଲ୍ ହେଇଛି। ସାର୍ଙ୍କ ଜରିଆରେ ବି ସାର୍ ଧନ୍ୟବାଦ ଜଣାଉଛି ସାର୍ଙ୍କୁ, ସାର୍ ଭଲରେ ଅପରେସନ୍ କରିଛନ୍ତି। ଏବେ ମାଆ ବି ଟିକିଏ ଭଲ ଅଛନ୍ତି, ଆଗ ଅପେକ୍ଷା ଅନାହାନି କରୁଛନ୍ତି। ଗୋଡ଼ା ଆମ ଘର କେଉଁଝର ଡିଷ୍ଟ୍ରିକ୍ଟରୁ ଆସିଛୁ, କେଉଁଝର ଚଷାଖଣ୍ଡ ଡଙ୍ଗର ଗ୍ରାମ ପଞ୍ଚାୟତରୁ ଆସିଛୁ। ଦିଦିମାନଙ୍କର କୋପରେସନ୍ ତ ଠିକ୍ଠାକ୍ ଅଛି, ସେମାନେ ଆମକୁ ବହୁତ ସହଯୋଗ କରୁଛନ୍ତି, ଆମ ପାଖରେ ବି ସବୁବେଳେ ରହୁଛନ୍ତି, ଯେତେବେଳେ ଯାହା କହିଲା ବେଳକୁ ସେ ବହୁତ ସହଯୋଗ କରୁଛନ୍ତି।